ଝାରସୁଗୁଡ଼ାରେ ଗ୍ୟାଙ୍ଗ ୱାର୍ର ଭୟଙ୍କର ପରିଣତି ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। କେବଳ ବ୍ରଜରାଜନଗର ସହରରେ ବିଗତ ଚାରି ମାସରେ ଗୁଳିକାଣ୍ଡରେ ଦୁଇ ଜଣଙ୍କର ପ୍ରାଣ ଗଲାଣି। ମଙ୍ଗଳବାର ରାତିରେ ମଣ୍ଟୁ ଘୋଷଙ୍କୁ ହୋଟେଲ ଭିତରେ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଛନ୍ତି ଅପରାଧୀ। ସିସିଟିଭିରେ କଏଦ ହୋଇଛି ଗୁଳିକାଣ୍ଡର ଛାତିଥରା ଦୃଶ୍ୟ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନଙ୍କୁ ଏନକାଉଣ୍ଟର କରି କାବୁ କରିଛି ପୋଲିସ। ଜୁନ୍ ଚବିଶ 2019 ରାତି ପ୍ରାୟ 9:00 ସ୍ଥାନ ବ୍ରଜରାଜନଗର ବସ୍ ଷ୍ଟାଣ୍ଡ। କୋଇଲା ବ୍ୟବସାୟୀ ଅମିତ ଧଳଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କୁଖ୍ୟାତ ଅପରାଧୀ ସୋନୁ ଘୋଷଙ୍କୁ ଗିରଫ କରି ଜେଲ୍ ପଠାଇଲା ପୋଲିସ। 4.5 ମାସ ପରେ ହତ୍ୟାକାଣ୍ଡର ବଦଲା। ଭାଇ ହତ୍ୟାର ପ୍ରତିଶୋଧ ହତ୍ୟାରେ ନେଲା ଅନନ୍ତ ଧଳ ଓରଫ ଭୀମା। ଗୁଳିର ଜବାବ ଦେଲା ଗୁଳିରେ। ନଭେମ୍ବର 5, 2019 ରାତି ପ୍ରାୟ 8:30 ସ୍ଥାନ ବ୍ରଜରାଜନଗର ଲକ୍ଷ୍ମୀ କାଫେ ହୋଟେଲ। କାଉଣ୍ଟରରେ ଛିଡ଼ା ହୋଇଥିଲେ କ୍ରିମିନାଲ ସୋନୁ ଘୋଷର ଭାଇ ମଣ୍ଟୁ। ହଠାତ୍ କାଉଣ୍ଟର ପାଖରେ ପହଞ୍ଚିଲେ ଭୀମା ଓ ତାର ଜଣେ ସହଯୋଗୀ। ମଣ୍ଟୁକୁ ଧକ୍କା ମାରି ତଳେ ପକାଇଦେବା ପରେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲା ଭୀମା। 3 ରାଉଣ୍ଡ ଗୁଳି କରି ମଣ୍ଟୁକୁ ହତ୍ୟା କରିବା ପରେ ଫାଙ୍କା ଗୁଳି ଚଳାଇ ଖେଳାଇ ଦେଇଥିଲା ଆତଙ୍କ। ଏହାପରେ ହୋଟେଲରୁ ବାହାରି ପଳାଇଥିଲା ଭୀମା ଓ ତାର ସହଯୋଗୀ। ଗୁରୁତର ଅବସ୍ଥାରେ ମଣ୍ଟୁକୁ ମଣ୍ଡଳିଆ କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ହସ୍ପିଟାଲରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଆମେ ସେ ଗ୍ୟାଙ୍ଗକୁ ଟ୍ରାକ୍ କରିପାରିଲୁ ଯେଉଁମାନେ ଫାୟାରିଂ କରିଥିଲେ। ଆମ ପୋଲିସ ସଙ୍ଗେ ତାଙ୍କ ଏନକାଉଣ୍ଟର ହେଲା। ସେ ଏନକାଉଣ୍ଟରରେ ଭୀମା ଆଲିଆ ଜନମ ଝାଲା, ରଫିକ ଅନସାରୀ, ଶୈଲେନ୍ଦ୍ର ପାତ୍ର, ରିଙ୍କୁ ସିଂ ଚାଳୋ ବୁଲେଟ୍ ସଟ୍ ଇଞ୍ଜୁରି ତାଙ୍କ ହେଲା। ଆମ ଗୋଟେ ଏଏସ୍ଆଇ ବି ତାଙ୍କ ମାଇନର ଇଞ୍ଜୁରି ହୋଇଛି। ଗ୍ୟାଙ୍ଗ ୱାର୍ର ଭୟଙ୍କର ପରିଣତି, ହତ୍ୟାର ପ୍ରତିଶୋଧରେ ହତ୍ୟା, ବ୍ରଜରାଜନଗରର ଅପରାଧୀଙ୍କ ରାଜ। ସିସିଟିଭିରେ ମଣ୍ଟୁ ହତ୍ୟାର ଲାଇଭ୍ ଫୁଟେଜ୍ ମିଳିବା ପରେ ପୁରା ସହରକୁ ନାକାବନ୍ଦୀ କରିଦେଇଥିଲା ପୋଲିସ। ହତ୍ୟାକାଣ୍ଡ ଭିଆଇ ଭୀମା ଓ ତାର ସହଯୋଗୀ ଖସିଯିବାକୁ ବସିଥିବା ବେଳେ ମଧୁପୁର ଜଙ୍ଗଲରେ ସେମାନଙ୍କୁ ପୋଲିସ କରିଥିଲା ଏନକାଉଣ୍ଟର। ଅନନ୍ତ ଧଳ ଓରଫ ମଣ୍ଟୁ ସହ ତାର ସହଯୋଗୀ ଶୈଳେନ୍ଦ୍ର ପାକ, ନିକି ସିଂ, ରଫିକ ଅନସାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ବାଉଜର, ଦେଶୀ ପିସ୍ତଲ ସହ 2 ଗୁଳି, କ୍ୟାଟ୍ରିଜ୍ ଏବଂ ଏକ ବାଇକ୍ ଜବତ କରାଯାଇଛି। ଅପରାଧୀ କବ୍ଜାକୁ ଆସିବା ପରେ ଡିଆଇଜି ରୋକଠକ୍ ଶୁଣାଇ ଦେଇଛନ୍ତି କୋଇଲା ବ୍ୟବସାୟୀ ଓ ଠିକା କାମକୁ ନେଇ ଝାରସୁଗୁଡ଼ାରେ ଗ୍ୟାଙ୍ଗ ୱାର୍ ଚରମ ସୀମାରେ ପହଞ୍ଚିଛି। ଗ୍ୟାଙ୍ଗ ୱାର୍ ଅପରାଧୀମାନେ ଆରମ୍ଭ କରିଥିଲେ, ଏବେ ତାକୁ ଶେଷ କରିବ ପୋଲିସ। ନୂଆ ଏସ୍ଡିପି ଆଜି ଜଏନ୍ କରିଛନ୍ତି ବ୍ରଜରାଜନଗରରେ ୟଙ୍ଗ ବୟ। ସୋ ଆମେ ଏକ୍ସପେକ୍ଟ କରିବୁ କି ଏଇ ଯେଉଁ ଗ୍ୟାଙ୍ଗ ୱାର୍ ଚାଲୁଛି ସେ ଗ୍ୟାଙ୍ଗ ୱାର୍କୁ ଆମେ ଫିନିଶ କରିବୁ। ସେମାନେ ଗ୍ୟାଙ୍ଗ ୱାର୍ ଷ୍ଟାର୍ଟ କରୁଛନ୍ତି, ବଟ୍ ଆମେ ଫିନିଶ କରିବୁ। ଏ ମେସେଜ୍ ଅଛି କି କେହି ବି କ୍ରାଇମ୍ କରିକି ବଞ୍ଚିପାରିବ ନାହିଁ। ପ୍ରଶାସନ ବର୍ତ୍ତମାନ ବ୍ରଜରାଜନଗରରେ ପୁରା ସ୍ଥାଣୁ। ପୋଲିସ ପ୍ରଶାସନ ଅବହେଳା ଯୋଗୁଁ ଆଜି ମର୍ଡର ଉପରେ ମର୍ଡର ହେଇ ଚାଲିଛି। ଆଜି ଦିନ 9:00 ରାତି 9:00 9:30 ଭିତରେ ମର୍ଡର ହେଇଯାଉଛି ଟାଉନ ଭିତରେ। ଏଟା ବହୁତ ବଡ଼ ହାସ୍ୟାସ୍ପଦ କଥା ଏବଂ ଏଟା ପ୍ରଶାସନ ଲାଗି ଗୋଟେ ଚ୍ୟାଲେଞ୍ଜ। 7:30 ବଜେ ଓପନ ମାର୍କେଟ ମେ ଏକ ବସ୍ ଷ୍ଟାଣ୍ଡ ପହଲେ ବସ୍ ଷ୍ଟାଣ୍ଡ ମେ ହୁଆ ବହୁତ ଗନ୍ଦା 2 ମହିନା ବାଦ ମେନ ମାର୍କେଟ ମେ ହୁଆ କଲ କି କ୍ୟା ଗ୍ୟାରେଣ୍ଟି ନିଏ କି ନହିଁ ହୋଗି। ବିଗତ 4 ମାସ ଭିତରେ ଅପରାଧୀମାନେ ଝାରସୁଗୁଡ଼ାକୁ ଏକ ପ୍ରକାର କବ୍ଜା କରି ରଖିଛନ୍ତି। ଅପରାଧୀ ଗୋଷ୍ଠୀ ଭିତରେ ଛକାପଞ୍ଚା ଏମିତି ଲାଗି ରହିଛି ଯେ ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। 2 ଜଣ ହତ୍ୟାର ଶିକାର ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।